ଇଣ୍ଡିଆ ସମ୍ ହସ୍ପିଟାଲରୁ କିଭଳି ଭାବେ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି, କିଭଳି ଭାବେ ରେସ୍କ୍ୟୁ କରାଯାଉଛି, ଯେଉଁଠି କିଛି ସ୍ୱେଚ୍ଛାସେବୀ ଫାୟାର ବ୍ରିଗେଡ୍ ଅଫିସର କର୍ମଚାରୀ ସେଥିରେ ସାମିଲ ହେଉଛନ୍ତି, କର୍ମଚାରୀଙ୍କ ଦ୍ୱାରା ହିଁ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏଭଳି ଭାବେ ପ୍ରାୟ 39 ଜଣଙ୍କୁ ଆମରି ହସ୍ପିଟାଲ କରିବା ସହ ସମସ୍ତ ପ୍ରକାର ସହଯୋଗ ଓ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ପ୍ରକାଶ କରିଛନ୍ତି, ତା ସହିତ ଜେପି ନଡ୍ଡା ଯିଏ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେ ବି ଶୋକ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସହାୟତାର ହାତ ବଢ଼ାଇବା ପାଇଁ, ଏମ୍ସକୁ ବି ନିର୍ଦ୍ଦେଶ ଦିଆଯାଇଛି ଭୁବନେଶ୍ୱର ଏମ୍ସକୁ କିଭଳି ଭାବେ ଚିକିତ୍ସାକୁ ତ୍ୱରାନ୍ୱିତ କରାଯିବ। ହେଲ୍ପଲାଇନ୍ ନମ୍ଘର ଉପରେ ନଜର ପକାଇବା, ଆମରି ହସ୍ପିଟାଲ ହେଲ୍ପଲାଇନ୍ ନମ୍ଘର ହେଉଛି 0674666600। ଆଉ ଥରେ କହି ରଖୁଛି, ଆମରି ହସ୍ପିଟାଲର ହେଲ୍ପଲାଇନ୍ ନମ୍ଘର ଟିପି ରଖନ୍ତୁ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାଲିଛି। ଏହି ହେଲ୍ପଲାଇନ୍ ନମ୍ଘରରୁ ଆପଣ ଅପଡେଟ୍ ପାଇପାରିବେ, ଆପଣଙ୍କ ସମ୍ପର୍କୀୟ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେ ସମ୍ପର୍କରେ ଅଧିକ ଖବର ପାଇପାରିବେ। ବର୍ତ୍ତମାନ ପୁଣି ଥରେ ସିଧାସଳଖ ଯିବା ସମ୍ ହସ୍ପିଟାଲ ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନର ଅପଡେଟ୍ ଖବର କ'ଣ? ଅରିନ୍ଦମ, ସମସ୍ତଙ୍କର ନିଶ୍ଚୟ ସେହି ଖବର ଉପରେ ଉତ୍କଣ୍ଠା ରହୁଛି, ଜାଣିବା ପାଇଁ ଚାହୁଁଛନ୍ତି କିଭଳି ଭାବେ ରେସ୍କ୍ୟୁ ଅପରେସନ ସରିଲାଣି, କେତେ ଥିଲେ ପେସେଣ୍ଟ, ବର୍ତ୍ତମାନ କ'ଣ ଅଛି ଅପଡେଟ୍? ଅରିନ୍ଦମ ଭାବରେ ଦୁର୍ଗାଶିଷ ଯେଭଳି ଭାବରେ କହୁଥିଲେ, ସମସ୍ତଙ୍କର ନଜର ରହିଛି, ସମସ୍ତେ ମଧ୍ୟ ଏଠି ବର୍ତ୍ତମାନ ଏକ ପ୍ରକାର ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆମେ କହି ରଖିବା ଯେ ବର୍ତ୍ତମାନ ଯେଭଳି